ଚାଲନ୍ତୁ, ଆପଣ ଗାଁକୁ ଚାଲନ୍ତୁ, ଆମ ଗାଁକୁ ଚାଲନ୍ତୁ, ଆମ ଘର ପୁରା ହାଣ୍ଡ ଦେଖେଇବେ ଆପଣଙ୍କୁ ଶ୍ୟାମସୁନ୍ଦରପୁର ଅଞ୍ଚଳ। ଆପଣଙ୍କ ଗାଁରେ ସବୁ ରାସ୍ତା ହେଇଯାଇଛି? ସବୁ ରାସ୍ତା ହେଇନି, କିଛି ଛିନା ଦଦା ଏ ଭଙ୍ଗା ରହିଛି। ଘର ସମସ୍ତେ ପାଇଛନ୍ତି, ସର୍ବାଧିକ ଘର ଶ୍ୟାମସୁନ୍ଦର ପାଇଛନ୍ତି। ନା ନା, ସମସ୍ତେ ପାଇଛନ୍ତି ବୋଲି କେମିତି ହେଲା? ଆଉ ବହୁ ଲୋକ ଅଛନ୍ତି, ଆହୁରି ହଁ ବହୁତ ଲୋକ ଅଛନ୍ତି। ନିର୍ବାଚନ ପୂର୍ବରୁ ଜଣେ ସରପଞ୍ଚଙ୍କ ଦମ୍ଭକ୍ତି 500 ଭୋଟ ଲିଡ୍ରେ ଶାସକ ଦଳକୁ ଅଗ୍ରାଧିକାର ଦେଇ ସେ ଭୋଟ ଦିଆ କରେଇବେ। ଇଏ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ଶ୍ୟାମସୁନ୍ଦରପୁର ପଞ୍ଚାୟତର କଥା, ଯେଉଁଠି ସରପଞ୍ଚ ନିଜେ ଦମ୍ଭକ୍ତି କରି ଦେଖାଇଛନ୍ତି ଯେ 500 ରୁ 600 ଭୋଟ ଆଗୁଆ ସେ ରହିବେ। ତେଣୁ ସେ ସରପଞ୍ଚଙ୍କ ସହିତ ଆଲୋଚନା କରିବା ଯେ ଆପଣ ଲୋକଙ୍କ ପାଇଁ କାମ କରିଛନ୍ତି ବୋଲି କହୁଛନ୍ତି ନା ଇଏ ଇଲେକ୍ସନ୍ ହାୱାରେ କହୁଛନ୍ତି 500 ରୁ 600 ଭୋଟ ଆଗୁଆ ନିଶ୍ଚିତ ଭାବରେ ଆମେ ଏବେ ସରପଞ୍ଚ 2022 ଯେଉଁ ପଞ୍ଚାୟତ ନିର୍ବାଚନ ସରପଞ୍ଚ ହେଲୁ, ତା ପୂର୍ବରୁ ଆମେ ସରପଞ୍ଚ ନଥାଇ ସକ୍ରିୟ କର୍ମୀ ବିଜୁ ଜନତା ଦଳ କାମ କରୁଥିଲୁ, କାମ କରିଛୁ ବୋଲି ଆମକୁ ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି, ଆମେ ସରପଞ୍ଚ ହେଇଛୁ। ରାସ୍ତାଘାଟ ଏପର୍ଯ୍ୟନ୍ତ ହେଇନାହିଁ, ପାଣି କାଦୁଅ ଜମୁଛି, ଘର ଲୋକ ପାଇନାହାନ୍ତି, ଚାଳ ଛପର ଘର ଦିଶୁଛି, କ'ଣ ବିକାଶ ହେଇଛି, ଆଗକୁ କ'ଣ ବିକାଶ ହବ? ଆପଣ ରାସ୍ତା କଥା କହିଲେ, ରାସ୍ତା ଆମର ବର୍ତ୍ତମାନ ଏଇ ଯେଉଁ ଆପଣ ଯେଉଁ ରୋଡ଼ ଠିଆ ହେଇଛନ୍ତି, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଏଇଟା ଯେଉଁ ଉଦ୍ଘାଟନ ହେଇଛି, ପୋଲ ମଧ୍ୟ ହେଇଛି, ରାସ୍ତା ମଧ୍ୟ ହେଇଛି। ଆପଣ ଘର କଥା କହୁଛନ୍ତି, ଯେ ମୋଦି ସରକାର ଯେଉଁ ଇନ୍ଦିରାବାସ PMAY ଯୋଜନା, ଏଇଟା ମୋଦି ସରକାର ଯୋଜନା, ଯେ BJPର ଏଠି କିଛି ବିକାଶ ହେଇନାହିଁ, କେବଳ ନବୀନ ପଟ୍ଟନାୟକ ଏଠି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏଠି କରିଛି। ତାହେଲେ ଯେତିକି ଘର ଦେଇଛନ୍ତି ମୋଦି ଦେଇଛନ୍ତି? ମୋଦି ସରକାର ଘର ତାଙ୍କର କେନ୍ଦ୍ର ସରକାର ଯୋଜନା ଏଇଟା। ତାହେଲେ ଆପଣ କାହିଁ ଶଙ୍ଖ ଷ୍ଟିକର ମାରୁଛନ୍ତି ସେ ଘରେ? ବିଜୁ ପକ୍କା ଘର କାହିଁ ଲେଖୁଛନ୍ତି? ନା ବିଜେ ବିଜେ ଯେହେତୁ 60% ନବୀନ ପଟ୍ଟନାୟକ ଦେଉଛି, ସେ ମାନିବାର ସ୍ୱାଭାବିକ କି? ଆପଣ ଏବେ କହିଲେ ନବୀନ ପଟ୍ଟନାୟକ ଯୋଜନା, ଯୋଜନାଟା ହେଉଛି ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ ନବୀନ ପଇସା ଦେଉଛି ଗାଁକୁ ବିକାଶ କରିବା ପାଇଁ କେତେ ବର୍ଷ ଦରକାର ବୋଲି ଲାଗୁଛି? ଗାଁକୁ ବିକାଶ କରିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ବର୍ଷ ଆବଶ୍ୟକତା ନାହିଁ, ବର୍ଷ ହେଇପାରେ, 2 ବର୍ଷ ହେଇପାରେ, ଏମିତି ହେଇପାରେ। 22 ବର୍ଷ ତ ବିତିଯିବ, 22 ବର୍ଷ ବିକାଶ ହେଇଛି, ଓଡ଼ିଶାର ବିକାଶ ହେଇଛି, ଶ୍ୟାମସୁନ୍ଦର ପଞ୍ଚାୟତ ବିକାଶ ବହୁତ ହେଇଛି। ଆପଣ ଯେଉଁ ରୋଡ଼ ଯାଇ ଆପଣ ଏବେ ବା କହୁଥିଲେ ବିକାଶ ହେଇନି, ଆହୁରି କିଛି ନା ନା କିଏ କହିଲେ? ଆପଣ ତ କହିନି ସେ କଥା, ବିକାଶ ହେଇନି ବୋଲି ବିକାଶ ହେଇଛି, ନିଶ୍ଚିନ୍ତ ବିକାଶ ହେଇଛି, ବିକାଶ ହେଇନି ବୋଲି କିଏ କହିଲେ? ଆପଣ ବିକାଶ ହେଇନି, ଆପଣ ଆଉ 20 ବର୍ଷ କ'ଣ ଲାଗିଲେ ତାପରେ ରାସ୍ତାଘାଟ ସବୁ? ନା ନା, 20 ବର୍ଷ ଆପଣ ଯଦି ବିକାଶ ନହେଇଥାନ୍ତା ଆମେ ଏଠି କାହିଁ ଠିଆ ହେଇଥାନ୍ତା? ଆପଣ ଯେଉଁ ଏକ୍ଜାକ୍ଟ କାଲକୁଲେସନ୍ କରି କୁହନ୍ତୁ, ଆଉ କେତେ ବର୍ଷ ଆପଣ କ୍ଷମତା ରହିବେ, ଛାଡ଼ନ୍ତୁ ଅନ୍ୟ ଦଳ କଥା, ଆପଣ ସରପଞ୍ଚ ରହିବେ ଆଉ କେତେ ବର୍ଷ ରହିଲେ ଇଏ ଗାଁ ଗାଣ୍ଡ ରାସ୍ତା ଏ ଦାଣ୍ଡ ସବୁ ସୁଧୁରି ଯିବ, ଘର ଚାଳ ଘର ପକ୍କା ଘର ହେଇଯିବ, ଆପଣ କେତେ ବର୍ଷ କ୍ଷମତା ରହିଲେ କରିପାରିବେ? ନା, କ୍ଷମତା ସେ ଅଲଗା କଥା, ଆପଣଙ୍କର ବିକାଶ ନିଶ୍ଚିନ୍ତ ହେଇଛି, ଆପଣ ଉପନିର୍ବାଚନ ବିକାଶ ହେଇଛି, ରାସ୍ତା ହେଇଛି, ବିକାଶ ହେଇଛି, ମନା କରାହଉନି ଯେ ଆଉ କେତେ ବର୍ଷ ଦରକାର ଆପଣଙ୍କୁ ସବୁ ରାସ୍ତାଘାଟ ସୁଧାରି ଦେବେ, ପକ୍କା ଘର କରିଦେବେ? ବିକାଶ କାହାକୁ କହୁଛନ୍ତି ଆପଣ? ବିକାଶର ସଂଜ୍ଞା ଆମ ବୋଧ କହିଲେ ଅତି କମ୍ରେ ତ ମୌଳିକ ଆବଶ୍ୟକତା ପରିପୂର୍ଣ୍ଣ ହବ, ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ମିଳିବ, ଚାଲିବା ପାଇଁ ରାସ୍ତା ମିଳିବ, ନିଶ୍ଚିନ୍ତ ରାସ୍ତା ହେଇଛି, ଘର ହେଇଛି, ହଁ ହେଇଛି। ଆପଣ ଅଞ୍ଚଳରେ ଲୁଗା ଟେକି ଟେକି ମନ୍ତ୍ରୀ ଗଲେ କାହିଁକି? କାହିଁକି ଲୁଗା ଟେକି କୋଉଠି ଗଲେ ଲୁଗା ଟେକି? ଭିଜୁଆଲ ଦେଖିବେ ଆପଣ? ନାଇଁ ଆମେ ତ କାହିଁ ଜାଣୁ, ନାଇଁ ଆମ ସେ କାହିଁକି ବାଡ଼ି ଦେଇଛେ? ନାଇଁ ନାଇଁ ନାଇଁ, ସେ ଆପଣ କହିଲେ ମନ୍ତ୍ରୀ ଲୁଗା ଟେକି ଗଲା, କୋଉଠି ଲୁଗା ଟେକି? ଆମେ ତ କାହିଁ ଜାଣିନୁ, ସବୁଆଡ଼େ ତ କଂକ୍ରିଟ ରୋଡ଼। ଆପଣ କେବେ ଦେଖେଇଦେବି ମନ୍ତ୍ରୀ ଲୁଗା ଟେକି ଯାଇଛନ୍ତି? ଦେଖାନ୍ତୁନି, ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଶୁଣିଲୁ। ନାଇଁ ଆମେ ଦେଖିନୁ କୋଉଠି ଲୁଗା ଟେକି ବିଲା ଭିଜୁଆଲ ଆମେ ଦେଖାନ୍ତୁ ଗୋଟେ ମନ୍ତ୍ରୀ ଯୋଉ ପ୍ରମିଳା ମ୍ୟାଡମ ଆସିଥିଲେ ଆପଣଙ୍କ ଗାଁରେ ସବୁ ପକା ପକା ଚକ ଚକ ରାସ୍ତା, ନିଶ୍ଚିନ୍ତ ବହୁତ ଭଲ ହେଇଛି, ଆହୁରି ବି ଆଗକୁ ଆହୁରି ବି ଲୋକ ଡେଭଲପ ହବ, ଆହୁରି ଦୁନିଆ କାମ। ସେଇ କଥା ମୁଁ ପଚାରୁଛି, ଆଉ କେତେ ବର୍ଷ ଲାଗିବ? ହବ ଚାଲିଛି, ପ୍ରସେସିଂ ଚାଲିଛି। କେତେ ବର୍ଷ ଏଇ ଉପନିର୍ବାଚନ? ଆପଣ ଏଇଭଳିଆ ନିର୍ବାଚନ ଆସ, ଲୋକଙ୍କ ବି ହେଇଛି, ଆଗକୁ ହବ, ଭୋଟ ଦିଅ। ବିକାଶ ହେଇଛି, ବିକାଶ ହେଇଛି, ବିକାଶର ସଂଖ୍ୟା ଆପଣ ମତେ କୁହନ୍ତୁନି, ବିକାଶ କାହାକୁ କହୁଛନ୍ତି? ସବୁ ତ ଆପଣ ମତେ ବୁଝାନ୍ତୁ, ବିକାଶର ସଂଖ୍ୟା କ'ଣ? ନା ଆପଣ କହୁନାହାନ୍ତି, ଆପଣ ସମୁଦାୟ ବିକାଶ କହିଲେ ଅତି କମ୍ରେ ମୌଳିକ ଆବଶ୍ୟକତା ଲୋକଙ୍କର ପୂରଣ, ମୌଳିକ ଆବଶ୍ୟକତା ଲୋକଙ୍କର ପୂରଣ। ଆପଣ ଛାତିରେ ହାତ ରଖି କହିପାରିବେ କି 22 ବର୍ଷର ବିଜୁ ଜନତା ଦଳ ସରକାରରେ ପ୍ରତ୍ୟେକଟି ଆପଣଙ୍କ ପଞ୍ଚାୟତ ଲୋକର ମୌଳିକ ଆବଶ୍ୟକତା ପରିପୂର୍ଣ୍ଣ ହେଇଛି? ନା କିଛି ନାହିଁ, ଶୁଣନ୍ତୁ ମୁଁ କହୁଛି, ଶୁଣନ୍ତୁ ନା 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 କଥା କୁହନ୍ତୁ, ସାଙ୍ଗରେ ଯିବା, ପ୍ରତ୍ୟେକ ଲୋକର ଘରକୁ ଯିବା, ପ୍ରତ୍ୟେକ ଲୋକର ଘରେ ପଚାରିବା, ହେଇଛି କି ନାହିଁ? ନା ଆପଣ ଶୁଣନ୍ତୁ, ଆପଣ ସରପଞ୍ଚ ହିସାବରେ ହଁ କି ନା କୁହନ୍ତୁ? ନା ହଁ ହେଇଛି ଆଜ୍ଞା। କେମିତି ହେଇଛି? ଆପଣ ଦେଖ, ଆପଣ ଯେଉଁ ଆସିଲେ, ଆପଣ ଆଜି 4 wheeler ଗାଡ଼ି ଆଣିଛନ୍ତି, କେଉଁ ଠିଆ କରିଛନ୍ତି? ଆପଣଙ୍କର ପ୍ରତ୍ୟେକ ଗଳିକୁ ଗାଁ ଘରକୁ ଗାଡ଼ି ଯାଇପାରିବ? ଘର ଯାଇପାରିବ, ଆପଣ ଚାଲନ୍ତୁ, ଆପଣ ଗାଁକୁ ଚାଲନ୍ତୁ, ଆମ ଗାଁକୁ ଚାଲନ୍ତୁ, ଆମ ଘର ପୁରା ହାଣ୍ଡ ଦେଖେଇବି ଆପଣଙ୍କୁ ଶ୍ୟାମସୁନ୍ଦରପୁର, ଆପଣଙ୍କୁ ମୁଁ ଦେଖେଇବି ଶ୍ୟାମସୁନ୍ଦରପୁର ରାସ୍ତାରେ ପାଣି ଜମିଛି, ଲୋକ ଲୁଗା ଟେକିକି ଯାଉଛନ୍ତି, ଏମିତିକି ଆପଣଙ୍କ ଦଳର ମନ୍ତ୍ରୀ ଆସିଥିଲେ, ବିଧାୟକ ଆସିଥିଲେ, ପ୍ୟାଣ୍ଟ ଟେକିକି ଲୁଗା ଟେକିକି। ଶୁଣନ୍ତୁ, ଆପଣ ଯେହେତୁ ବନ୍ୟା ପ୍ଲାବିତ ଅଞ୍ଚଳ, ଆପଣଙ୍କ ଗାଁରେ ସବୁ ରାସ୍ତା ହେଇଯାଇଛି? ସବୁ ରାସ୍ତା ହେଇନି, କିଛି ଛିନା ଦଦା ଏ ଭଙ୍ଗା ରହିଛି, ତାପରେ ଆମେ ଯୁବକ ଦଳର ଗୋଟେ
ଯେତେବେଳେ ପାଇଛୁ ସରପଞ୍ଚ ସେ ସରପଞ୍ଚକୁ ଦାବି କରୁଛୁ ସବୁବେଳେ ସବୁ ଜାଗାରେ ପହଞ୍ଚିଲି ପହଞ୍ଚିଲି କହିଲେ ସବୁ ଆମର ଏଠି ବନ୍ୟା ପ୍ଲାବିତ ଅଞ୍ଚଳ କଂକ୍ରିଟ ହେଇଛି ଆପଣ ଯେଉଁ କହିଲେ ପ୍ରମିଳା ମ୍ୟାଡ଼ାମ ଲୁଗାଟାକି ଚାଲିଲେ ଏଟା କଂକ୍ରିଟ ହେଇଛି କଂକ୍ରିଟ ଉପରେ ଯେହେତୁ ଆମର ଏଠି ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ ଏଠି ହେଉଛି ଆମ ପାଖରେ ନଦୀ ଅଛି ବର୍ତ୍ତମାନ ହେଉଛି ଆମର ଯେଉଁ ଜୁହାର ଆସୁଛି ନଦୀରୁ ପାଣି ପଳାଇ ଆସୁଛି ହଁ ରାସ୍ତାକୁ ପଳାଇ ଆସୁଛି ରାସ୍ତାକୁ ପଳାଇ ଆସୁଛି ଆପଣ ଆପଣ ସରକାରୀ ଆପଣ ଯେଉଁ ଓଭରବ୍ରିଜ କରିବେ କି ଶାମସୁନ ପଞ୍ଚାୟତରେ ଯେ କି ଲୁଗାଟାକି ଯାଇପାରିବେନି ପାଣି ତ ରାସ୍ତା କଂକ୍ରିଟ ରାସ୍ତାରେ ପଡ଼ିବ ଏଟା ବନ୍ୟା ପ୍ଲାବିତ ଯେହେତୁ ରାସ୍ତା ଉପରେ ପାଣି ଆସିବ ସେ ରାସ୍ତା ସରକାର କାହିଁ କରୁଛନ୍ତି ଆଉ ସରକାର କ'ଣ କରିବା ଆଉ ସରକାର କ'ଣ କରିବେ ଆପଣ କହୁନାହାନ୍ତି ନିଶ୍ଚୟ କାହିଁକି ଆପଣ କ'ଣ ଏଟା କ'ଣ ଆପଣ ଭୁବନେଶ୍ୱର ଏଟା କ'ଣ ଭୁବନେଶ୍ୱର କି ଏଟା କ'ଣ ଭୁବନେଶ୍ୱର କି ଏଟା ପଞ୍ଚାୟତ ସାମସୁନ ରାସ୍ତା ହେଇଛି ରାସ୍ତା ସରିବା ନାହିଁ ଘର ସମସ୍ତେ ପାଇଛନ୍ତି ସର୍ବାଧିକ ଘର ସାମସୁନ ପାଇଛନ୍ତି ସର୍ବାଧିକ ଘର ମୁଁ ପଚାରୁନି ମୁଁ କହୁଛି ପ୍ରତ୍ୟେକ ଲୋକ ଆଉ ବାକି ଯାହା ଅଛି ସେ ଆପଣଙ୍କର ସେ ବି ପାଇବେ ହଁ ଘର ପ୍ରାୟ ପାଇଛନ୍ତି ପ୍ରତ୍ୟେକ ଲୋକ ଘର ପାଇଯାଇଛନ୍ତି ନା ନା ସମସ୍ତେ ପାଇଛନ୍ତି ବୋଲି କେମିତି ହେଲା ଆଉ ବହୁ ଲୋକ ଅଛନ୍ତି ଆହୁରି ହଁ ବହୁତ ଲୋକ ଅଛନ୍ତି ଏବେ ବି ଆପଣ ଦେଖୁନାହାନ୍ତି ସାମସୁନ୍ ପଞ୍ଚାୟତ ଅଫିସ କତିରୁ ପଞ୍ଚାୟତ ଅଫିସରୁ ବାଂସା ଏଇ ପର୍ଯ୍ୟନ୍ତ ପୁରା ଜାରକିଲ ଲୋକ ବି ଯାଇପାରୁନାହାନ୍ତି ଅଫିସ ରାସ୍ତା ହେଇନାହିଁ ତମେ ରାସ୍ତା କରୁଛ ରାସ୍ତା ସବୁ ଜାରକିଲ ଲୋକ ଯାଇପାରନ୍ତି ଆପଣ ଯଦି ଯାଇଥିବେ ଗାଡି ନେଇ ଦେଖିବେ ସେ ବାଂସାଇ ରୋଡ଼ରୁ ଯିବେ ବେତାଳି କହୁଛନ୍ତି ହାଣ୍ଡିଶାଳ ପର୍ଯ୍ୟନ୍ତ ସେ ଯେ ଏବେ ବି ନେଲେ ସରପଞ୍ଚ ନା ସେ କଥାଟା ତ ଦଳ ଦେଇ ତାଙ୍କର କଥା ହେଇପାରେ ସେ ତ ଆମେ ଆଉ କାହିଁ କହିମୁ ସେ କଥାଟା ଆଉ କାହିଁକି ଆମେ କହିମୁ କାମ କରିବେ ବୋଲି ଏବେ ନୂଆ ହେଇଛନ୍ତି ଆଉ ନିର୍ଦ୍ଦିଷ୍ଟ ସରକାର 22 ବର୍ଷ ଶାସନ କରିସାରିଲାଣି ଆଉ କେତେ ବର୍ଷ ଲାଗିବ ବିକାଶ କରିବା ପାଇଁ ସେମିତି ଆମେ କହିପାରୁନି କେତେ ସମୟ ଲାଗିବ ସେ ଏବେ ବି ସେ କନେ ବିକାଶଟା ସରିବ 2 ବର୍ଷର ସରିଯିବ କି 3 ବର୍ଷ ସରିବ ସେ ଯଦି କଲେ ଖଣ୍ଡେ ଆଉ ଖଣ୍ଡେ ରହିଗଲା ଆଉ କ'ଣ ଲାଭ ହେଲା ସେଭଳିଆ ନାଗି ରହିଲା ମଉସା କହିଲେ ଯେ ଯଦି କରିବାର ଇଚ୍ଛା ଶକ୍ତି ହବ 2-3 ବର୍ଷ ଭିତରେ ହେଇଯିବ ଆପଣ ପୁରା କ୍ୟାମେରା ସାମ୍ନାରେ ଆପଣଙ୍କ ପଞ୍ଚାୟତର ଲୋକ ବି ଭିଡ଼ିଓ ରଖିବେ ପୁଣି ନିର୍ବାଚନ ସମୟରେ ଭିଡ଼ିଓ ବାଜିବ ଆପଣ ପୁରା 3 ବର୍ଷ ଭିତରେ ପୁରା ବିକାଶ କରିପାରିବେ କି ମଉସା କହିଲେ ଯେଉଁ କଥା କହିଲେ ଏଟା ପଞ୍ଚାୟତ ଅଣ୍ଡର ନୁହେଁ ଏଇଟା ଆପଣ ଯେଉଁ ପଞ୍ଚାୟତ ଅଫିସରେ ଆମର ଛେଳିଆ ପୋଲର ଯେଉଁ ଆପ୍ରୋଚ୍ ରୋଡ଼ ଏଇଟା ପଞ୍ଚାୟତ ଅଣ୍ଡର ନୁହେଁ ଏଇଟା ଯେହେତୁ ଆର୍ଡି ରୋଡ଼ ଏଠି ସରପଞ୍ଚ କରିପାରିବେ ସରପଞ୍ଚ କଥା ଆପଣ କହିଲେ ମୁଁ କହିଲି ଆପଣଙ୍କ ଆମ ପ୍ରତ୍ୟେକ ସାଇକି ରାସ୍ତା ହେଇଛି ଆର୍ଡି ଡିପାର୍ଟମେଣ୍ଟ ପାଖରେ ସରପଞ୍ଚର ଗୁହାର ରହିବନି ରାସ୍ତା ରହିବ ରହିଛି ବି ରହିବ ଆମେ ବି ଗୁହାରି କରିଛୁ ବିଜେଡ଼ିରେ ବିଜୁ ଜନତା ଦଳ ଏବେ ବିଧାୟକ ହେବେ କୋଉ ଦଳରେ ବିଜେଡ଼ିରେ ସବୁ ବିଜେଡ଼ିରେ ହବ ଆପଣ ସରପଞ୍ଚ ବୋଲି ହାତ ଟେକୁଛନ୍ତି ନା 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 ସିଏ କହିଲେ ଯେ କ୍ୱେଶ୍ଚିନ୍ ମୋତେ ପଚାରିଲେ ଆପଣଙ୍କ ଯେ ବିଧାୟକ ପ୍ରାର୍ଥୀ ତାକୁ ପଚାରିଲେ ସିଏ କହିବ ଯେ ଆର୍ଡି ଡିପାର୍ଟମେଣ୍ଟ ହେଡ଼୍ ଥିବ ସେ ମିନିଷ୍ଟର ଥିବ ସିଏ କହିପାରିବେ ମୁଁ ଏକଥା କିଛି କହିପାରିବି ଆପଣ ମୋତେ ପଚାରୁଛନ୍ତି ହଁ ଆମେ ତ ଗୁହାରି ନିଶ୍ଚୟ କରିମୁ ଅଭିଯୋଗ କରିମୁ ନିଶ୍ଚିତ ଭାବରେ କରିମୁ ସେଇ ଶେଷ ପ୍ରଶ୍ନ ଆମେ ଜଲ୍ଦି ସାରିବା ଆଲୋଚନା ଯେ ଆଉ କେତେ ବର୍ଷ ଆପଣଙ୍କୁ ଲାଗିବ ବିକାଶ ପାଇଁ ବିକାଶ ହେଇଛି ବିକାଶ ପାଇଁ କିଛି ବର୍ଷ ଆବଶ୍ୟକତା ନାହିଁ ବିକାଶ ଚାଲିଛି ଚାଲିବ କୌଣସି କେତେ ନିର୍ଦ୍ଦିଷ୍ଟ ସମୟ ଦରକାର ନାହିଁ ସମୟର ଆବଶ୍ୟକତା ନାହିଁ ବିକାଶ ଚାଲିଛି କଥାରେ ଉପନୀତ ହବୁ ଯେ ପ୍ରତ୍ୟେକ ବର୍ଷ ବିକାଶ ବାକି ରହିବ ବିଜୁ ଜନତା ଦଳ ବିକାଶ କଥା କହି ଭୋଟ ନେବ ନା ସେ କଥା ନୁହେଁ ବିକାଶ ହେଇଛି ବିକାଶ ହେଇଛି ବୋଲି ଆପଣ କହୁଛନ୍ତି ବିକାଶ ନେଇଛନ୍ତି 22 ବର୍ଷ ହେଲା ଆଜି ନବୀନ ମ୍ୟାଡ଼ାମ ମୁଖ୍ୟମନ୍ତ୍ରୀ କେମିତି ହେଉଛି ଯେ ବିକାଶ ଓଡ଼ିଶାରେ ହେଇନାହିଁ କି ସାମସୁ ପଞ୍ଚାୟତରେ ହେଇନି ଆଜି ଆଜି ପର୍ଯ୍ୟନ୍ତ ସାମସୁ ପଞ୍ଚାୟତରେ ବିଜୁ ହେଉଛି ବିଜେପି କେବେ ସରପଞ୍ଚ ନେଇନି ଆପଣ ନିର୍ବାଚନ ସମୟରେ ପଇସା କାହାକୁ ଦେଇନାହାନ୍ତି ପଇସା ଦେଇନାହାନ୍ତି ଭୋଟ ଦେବା ପାଇଁ ପଇସା ଆପଣ ପଇସା ଖର୍ଚ୍ଚ ହବ ନା ମୁଁ କେମିତି ନା ମୋ ତ ଦିଆଯାଇନି କାମ କରାହେଇଛି ଲୋକଙ୍କୁ ହଁ ଲୋକଙ୍କ ପାଇଁ କାମ କରାହେଇଛି ଲୋକଙ୍କୁ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି ଲୋକ ତାର ଯେ ପ୍ରାର୍ଥୀ ଯାହାକୁ କଲେ ତାଙ୍କୁ ଭୋଟ ଦେଉଛନ୍ତି ଗୋଟେ ପଞ୍ଚାୟତରେ ମାତ୍ର 10-12 ହଜାର ଟଙ୍କା ଖର୍ଚ୍ଚ କରାହବ ଏଠି ତ ଯେତିକି ପୋଷ୍ଟର ଫ୍ଲେକ୍ସ ଲାଗିଛି ଇଏ ତ 1-2 ଲକ୍ଷ ଟଙ୍କାର ପୋଷ୍ଟର ଫ୍ଲେକ୍ସ ହବ ଏ ପଇସା କାହିଁ ଏଟା ହେଉଛି ନିର୍ବାଚନ ପରୀକ୍ଷା ଗୋଟେ ତରିକା ତେଣୁକରି ଏଟା ନାଇଁ ନାଇଁ ସାମିଲ ନୁହେଁ ଆମେ ସାମିଲ ନ ହବ କେମିତି ଏଟା ନିର୍ବାଚନ ପରିଚାଳନା ଗୋଟେ ତରିକା ଏଟା ଏଟା ଆମର ପୋଷ୍ଟର ବ୍ୟାନର ଏଟା ହେଉଛି ଆଡ଼ଭାଟାଇଜ କରାଯିବ ବିକାଶର କୌଣସି ସଂଜ୍ଞା ନାହିଁ ଏ କଥା ବିଜୁ ଜନତା ଦଳର ସରପଞ୍ଚ କହୁଛନ୍ତି ଆଉ ଏ କଥା ବି ଦମ୍ଭକ୍ତି ଦେଖାଉଛନ୍ତି ଯେ 600 ଭୋଟ ଅଧିକା ଶ୍ୟାମସୁନ୍ଦରପୁର ଅଞ୍ଚଳରୁ ବିଜୁ ଜନତା ଦଳ ପାଇବ ତେବେ ପ୍ରତ୍ୟେକ ବର୍ଷ ନିର୍ବାଚନ ପରେ ନିର୍ବାଚନ ଆସିବ ବିଜୁ ଜନତା ଦଳ ବିକାଶର କଥା କହିବ ଆଉ ଭୋଟ ହାତେଇବ ତେବେ ଅପେକ୍ଷା ସାଧାରଣ ଲୋକେ କେବେ ଚେତିବେ ବିକାଶର ସଂଜ୍ଞାର ଶେଷ ସମୟସୀମା କେବେ କେତେ ବର୍ଷ ଗୋଟିଏ ସରପଞ୍ଚକୁ ଦରକାର ଗୋଟିଏ ପଞ୍ଚାୟତର ବିକାଶ ପାଇଁ କେତେ ବର୍ଷ ଗୋଟିଏ ବିଧାୟକଙ୍କୁ ଦରକାର ଗୋଟିଏ ପଞ୍ଚାୟତର ବିକାଶ ପାଇଁ ତାହା ଲୋକେ ହିଁ ଜନତା ହିଁ ୟାର ହିସାବ ଦେବେ ଆଉ ଏ ଜନତା ହିଁ ୟାର ହିସାବ ମାଗିବେ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା ଅର୍ଗସ୍ ନ୍ୟୁଜ୍